ଦିନେ ଶିବଶଙ୍କର ପାର୍ବତୀଙ୍କୁ କହିଲେ, ମୁଁ ତପସ୍ୟାକୁ ଯିବି, କୈଳାସପୁର ଦାୟିତ୍ୱ କାହାକୁ ଦେବା? ଶିବ ପାର୍ବତୀଙ୍କୁ କହିଲେ, କାର୍ତ୍ତିକେୟ ବଡ଼ ପୁଅ, ତାକୁ ରାଜା କରାଇବା। କୈଳାସପୁରରେ କାର୍ତ୍ତିକେୟଶ୍ୱରଙ୍କୁ ରାଜା କରାଇଲେ। ଶିବ ଗୋହତ୍ୟା ପାପରୁ ମୁକ୍ତି ନିମନ୍ତେ ପାତାଳପୁରକୁ ତପସ୍ୟା କରିବାକୁ ଗଲେ। କିଛି ଦିନ ଗଲା ପରେ ଦେବୀ ପାର୍ବତୀ ଋତୁସ୍ନାନ ହେଲେ। ତାପରେ ଗୋମୟ ହଳଦୀ ନେଇ ଶୁଦ୍ଧସ୍ନାନ ସାରି ପବିତ୍ର ହୋଇ ଆସିଲେ। ଆସିଲା ପରେ ପାର୍ବତୀଙ୍କୁ କନ୍ଦର୍ପ ଘାରିଲା। ଶିବ ପାଖରେ ନାହାନ୍ତି, କ'ଣ କରିବି ଭାବିଲେ। ଦେଖିଲେ କୈଳାସରେ କାର୍ତ୍ତିକେୟ ଅଛି। ତା ପାଖକୁ ଯାଇ କହିଲେ, ମୋତେ ପ୍ରୀତି କର। ଏହା ଶୁଣି କାର୍ତ୍ତିକ କହିଲା, ତୁମେ ମୋର ମା, କିପରି ପ୍ରୀତି କରିବି? ପ୍ରୀତି କରି କ'ଣ ନର୍କ ଭୋଗିବି? କାର୍ତ୍ତିକେୟ ମନା କରିବାରୁ ପାର୍ବତୀ କ୍ରୋଧିତ ହେଲେ। ମାତା ପାର୍ବତୀଙ୍କ କ୍ରୋଧ ଦେଖି କାର୍ତ୍ତିକେୟ ପ୍ରୀତି କରିବାକୁ ରାଜି ହେଲା। କହିଲେ, ସତ୍ୟ କର ମହାପୁଅ, ପ୍ରୀତି କେହି ନ ଦେଖିବେ। ପାର୍ବତୀ ସତ୍ୟ କଲେ। ସତ୍ୟ କରି ଏକାମ୍ର ବନକୁ ଗଲେ। କାର୍ତ୍ତିକେୟ ମନ ମଧ୍ୟରେ ନାରାୟଣଙ୍କୁ ଡାକିଲେ। ନାରାୟଣ କାର୍ତ୍ତିକେୟଙ୍କ ଅନ୍ତର କଥା ଜାଣି ଏକାମ୍ର ବନରେ ପହଞ୍ଚି ମୟୂର ରୂପ ଧରିଲେ। ପାର୍ବତୀ ସତ୍ୟ କରିଛନ୍ତି, କେହି ନଥିବେ, ପ୍ରୀତି କରିବେ। ପାର୍ବତୀ ଦେଖିଲେ ଗୋଟେ ମୟୂର ଅଛି। ପାର୍ବତୀ ରାଗି ଯାଇ ମୟୂରକୁ ଅଭିଶାପ ଦେଲେ। କହିଲେ, ମୋର ପ୍ରୀତି ଭାଙ୍ଗିଲୁ, ତୋର ମଧ୍ୟ ପ୍ରୀତି ନାହିଁ। ପାର୍ବତୀ ଅଭିଶାପ ଦେବା କଥା ଶୁଣି ନାରାୟଣ ନିଜର ରୂପ ଧରିଲେ। ନାରାୟଣ କହିଲେ, ମୟୂରଙ୍କର ବଂଶ ବିସ୍ତାର କିପରି ହେବ? ପାର୍ବତୀ କହିଲେ, ମୋ ଅଭିଶାପ କେବେ ଅନ୍ୟଥା ନ ହେବ। ବଂଶ ବିସ୍ତାର ହେବ ଯେତେବେଳେ ଆକାଶରେ କଳା ମେଘ ଅନ୍ଧାର କରି ଘୋଟି ଆସିବ, ସେତେବେଳେ ମୟୂର ନାଚିବ। ନାଚିବା ସମୟରେ ତା'ର ରେତ ସ୍ଖଳିତ ହେବ। ସେହି ରେତକୁ ମୟୂରୀ ଖାଇବ। ଖାଇଲେ ବଂଶ ବିସ୍ତାର ହେବ। ପାର୍ବତୀ ନାରାୟଣଙ୍କୁ ଅଭିଶାପ ଦେଲେ, ତୁମେ ମୟୂର ହୋଇ ମୋର ପ୍ରୀତି ଭାଙ୍ଗିଲ। ତୁମ ମସ୍ତକରେ ସେହି ମୟୂର ପୁଚ୍ଛ ରହିବ।